মঙ্গলদয় বাবাকে কি তার সহিত সংসার করিব, মন মানতে পারিবে না। ভাই বাবু
ఏదో శాస్త్ర మాకు చిక్కో పని ఇండైరెక్ట్ ହଉଛି ଚିହ୍ନିବାର ଅଭିନୟ କରି ଚାଲିଗଲା ଭିତରେ ମୋ ପୁଅ ଦେବ ସହିତ ତାର ଦେଖା ହେବ ନିଶ୍ଚୟ ଗୋଟିଏ ଘର ଭିତରେ ଶାଶୁ ସାମ୍ନାରେ ପୂର୍ବତନ ସ୍ୱାମୀ ଆଉ ବର୍ତ୍ତମାନର ସ୍ୱାମୀ ଆଉ ବୋଉ ସାମ୍ନାରେ ପୂର୍ବତନ ପ୍ରେମିକ ବର୍ତ୍ତମାନର ସ୍ୱାମୀ କିଏ କାହାକୁ ବୁଝେଇବ କିଏ ବୁଝିବ ଆରେ ଭାଇ ଇଏ ତ ବଡ ଜଟିଳ ପାଠ କଣ ଜଟିଳ ଏଠି ଅତୀତ ବର୍ତ୍ତମାନକୁ ନେଇ ଅଙ୍କ କଷା ଚାଲିଥିଲା ଭବିଷ୍ୟତରେ କଣ ମନ୍ଦିର ବିଲେଇ କୁକୁର ଗୁଡାକ ଘରେ ନଥିଲେ ମଣିଷ ଟିକେ ଭଲ ଶାନ୍ତିରେ ରହୁଛି ମତେ କହିଲା ମନୁ ଆମର ଚାକିରି ପିଲା ସହରକୁ ଗଲା ସାଙ୍ଗ ପିଲାଙ୍କ ମେଳରେ ଭୋଜି ହେଲା ସମସ୍ତେ ମଦ ପିଇଲେ ଆମ ମନୁକୁ ବି ମଦ ପିଇଦେଲେ ମନୁ ମଦ ପିଇଛି ହଁ ମଦ ମିଶା ଆମ ମନୁ ଗୋଟେ ଝିଅକୁ ଚରିତ୍ର ଦୋଷ ନଥିଲା ଝିଅ ଥାନାକୁ ଦୌଡ଼ୁଛି ମନୁ ବାହାରେ ହେଇଥାନ୍ତୁ କି ଗୋଟେ ଭିଡ଼ିଓ ବାହାର କରିବା ପାଇଁ ମୋତେ ଧମକ ଦଉଛି ମୁଁ ଛାଡ଼ିବା ଦୁଃଖ ନୁହଁ ମଝିରେ କଲି କରିକି ପହଞ୍ଚିଲା କାମ ସାରିଦେଲି ରାସ୍ତା ବାହାରେ ଦି ଜଣଙ୍କର ମୁଁ ବାହାଘର କରିଦେଲି ମନୁର ଚାକିରି କରିଥାନ୍ତା ବାପା ଗୋଟିଏ କଥା ଗୋଟିଏ ମୋ ଭାଇ ଆମ ପାଇଁ ଠାକୁର ଆଉ ଠାକୁର ବୋଲି ମତେ ମୋ ଛୁଆ ଗୋଡ ଗୋଡ ଜଗିଛି ଠାକୁର କହିବି ଆଉ କଣ କହିବି ତମର କଣ ସବୁ ମୁଁ ଗୋଟେ ଘରେ ରଖିବି ମନୁ ତୁ
ଝିଅଟାକୁ ଭାଇ ଘରକୁ ତୋର ନେଇଯାଇ ଚାଲି ଆସିଲା ମୋ ବିନା ପରେ ବିଷୟରେ ତୋର ତ ଘର ଭିତରକୁ ରାଜା କଣ ଆଉ ମନୁ କଣ।